ଆପଣ ଆଣ୍ଠୁଗଣ୍ଠି ସମସ୍ୟା, ଅଣ୍ଟା, ମେରୁଦଣ୍ଡ, ମସ୍ତିଷ୍କାଘାତ, ପକ୍ଷାଘାତ, ଚର୍ମ ଆଦି ରୋଗରେ ପୀଡ଼ିତ କି? ତେବେ ଚିନ୍ତା କରନ୍ତୁ ନାହିଁ, ଦୂର ହେବ ଆପଣଙ୍କ ସମସ୍ତ ରୋଗ, ଆଉ ଆପଣ ହେବେ ସମ୍ପୂର୍ଣ୍ଣ ସୁସ୍ଥ। କାହିଁକିନା ଭୁବନେଶ୍ୱର କେନ୍ଦ୍ରୀୟ ଆୟୁର୍ବେଦିକ ଚିକିତ୍ସାଳୟରେ ମିଳୁଛି ପଞ୍ଚକର୍ମ ଚିକିତ୍ସା, ଯାହା ବର୍ତ୍ତମାନ ସମୟରେ ଏଭଳି ରୋଗୀଙ୍କ ପାଇଁ ସାଜିଛି ବରଦାନ। ପଞ୍ଚକର୍ମ ଚିକିତ୍ସା ଦ୍ୱାରା ଭଲ ହେଉଛି ଦୂରା ରୋଗ। କେନ୍ଦ୍ରୀୟ ଆୟୁର୍ବେଦିକ ଚିକିତ୍ସାଳୟରେ ବରିଷ୍ଠଙ୍କୁ 50% ରିହାତି ସହ ବିପିଏଲ୍ ଧାରୀ ବ୍ୟକ୍ତିଙ୍କୁ ମିଳୁଛି ମାଗଣା ଚିକିତ୍ସା। ମୋର ସ୍ପାଇନାଲ୍ କର୍ଡ଼ରେ ଡିସ୍କ ସ୍ଲିପ୍ ହୋଇଥିଲା, ତେଣୁ ମୁଁ ଯେତେବେଳେ ଶୁଣିବାକୁ ପାଇଲି ଯେ ଏଇ ଆୟୁର୍ବେଦିକ ଇନଷ୍ଟିଚ୍ୟୁଟ୍ରେ ପେସେଣ୍ଟମାନେ ଭଲ ହେଉଛନ୍ତି, ମାନେ ଆମର ରିଲେଟିଭ୍ରେ 2-3 ଜଣ ଭଲ ହୋଇଛନ୍ତି ଶୁଣିକରି ମୁଁ ଆସିଲି। ମୁଁ ଆସିକି ଆଡ଼ମିଟ୍ ହେଲି 6 ତାରିଖରେ, ଏପର୍ଯ୍ୟନ୍ତ ମୋର 10 ଦିନ ହେଲାଣି ଥେରାପି ଚାଲିଛି ଏବଂ ମୁଁ 70-80% ରିକଭରି ମୋର ହୋଇଗଲାଣି। ଆଉ ମୁଁ ଆଶା କରୁଛି ଆଉ 5 ଦିନ ଯେଉଁ ହେବ ଭାବୁଛି 100% ନହେଲେ 90% ରିକଭରି ନିଶ୍ଚିତ ଭାବରେ ହେବ। ମାନେ ମୋର ତ ଫାଷ୍ଟ କରୁଛନ୍ତି ଅଏଲ୍ ମେସାଜ୍ କରୁଛନ୍ତି, ଦେନ୍ ଷ୍ଟିମ୍ ଗୋଟେ ଷ୍ଟିମ୍ ଦେଉଛନ୍ତି, ତାପରେ ଗୋଟେ ଅଣ୍ଟାରେ ଆମର ପଟି ବସ୍ତି ନା କ'ଣ ସମଥିଙ୍ଗ ସେ ଦିଆହେଉଛି, ପୁଣି କାଲିଠୁ ଆଉ ଗୋଟେ ଉବର୍ତ୍ତନ ବୋଲିକି ଆରମ୍ଭ ହେବ। ଅଣ୍ଟାଠୁ ଗୋଡ଼ ମୋର ଅଚଳ ଥିଲା, ଚାଲିପାରୁନଥିଲି, ବର୍ତ୍ତମାନ ଚାଲୁଛି। ଅଲଗା ଜାଗାରେ ଟ୍ରିଟମେଣ୍ଟ ହୋଇଥିଲେ କିନ୍ତୁ କିଛି କାର୍ଯ୍ୟକାରୀ ହୋଇନଥିଲା। ଏଲୋପାଥି ଖାଇଛି, ହୋମିଓପାଥି ଖାଇଛି, ବହୁତ ମେଡ଼ିସିନ୍ ଖାଇଛି କିନ୍ତୁ କିଛି କାର୍ଯ୍ୟକାରୀ ହୋଇନଥିଲା। ସେଠୁ ଆମର ଗାଁ ପାଖ ଲୋକ ପିଲା ଗୋଟେ ଆସି ଏଠି ଭଲ ହୋଇକି ଯାଇଥିଲା, ତେଣୁ ସେଠୁ ଶୁଣିଲୁ ଯେ ସେ ପିଲା ଏଠି ରହିକରି 20 ଦିନ ରହିଲା ପରେ ପୁରା ସମ୍ପୂର୍ଣ୍ଣ ଭଲ ହୋଇଯାଇଛି। ହଁ, ମୋତେ ଭଲ ଲାଗୁଛି, ମୁଁ ଟିକେ ଚଲାବୁଲା କରୁଛି, ଭଲ ଲାଗୁଛି। ବହୁତ ବହୁତ ସୁବିଧା ଏଠି ବିପିଏଲ୍ ପାଇଁ, ବହୁତ ସୁବିଧା ଯେଉଁଟାକି ଅଲଗା ଜାଗାରେ ନାହିଁ। ପଞ୍ଚକର୍ମ ଚିକିତ୍ସା ଦ୍ୱାରା 70% ରୋଗୀ ଭଲ ହୋଇ ଫେରିଥିବା କହିଛନ୍ତି ଡାକ୍ତର କେକେ ରଥ। ଏଠାରେ 60 ଶଯ୍ୟା ରହିଛି, ମହିଳା ଓ ପୁରୁଷଙ୍କ ପାଇଁ 25 ଲେଖାଏଁ ଶଯ୍ୟା ରହିଛି। ଆଉ ଯେଉଁ ରୋଗୀମାନେ ଠିକ୍ ସମୟରେ ଆସି ଏଠାରେ ଚିକିତ୍ସିତ ହେଉଛନ୍ତି ସେମାନେ ଅଳ୍ପ ଦିନରେ ଭଲ ହେଉଛନ୍ତି। ଯେଉଁମାନେ ବିଳମ୍ବରେ ଆସୁଛନ୍ତି ସେମାନଙ୍କୁ ଲମ୍ବା ସମୟ ଧରି ଚିକିତ୍ସା କରିବାକୁ ପଡ଼ୁଥିବା ଡାକ୍ତର କହିଛନ୍ତି। ମେଡ଼ିସିନ୍ ବିଭାଗରେ ହେଉଛି ଯେମିତି ଆମର ଗୋଟେ ପଞ୍ଚକର୍ମ ଚିକିତ୍ସା ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା, କାରଣ ବହୁତ ପୁରାତନ ଆଉ ଜଟିଳ ରୋଗର ଚିକିତ୍ସା ଏହି ପଞ୍ଚକର୍ମ ଚିକିତ୍ସା ମାଧ୍ୟମରେ କରାଯାଇଥାଏ। ପେସେଣ୍ଟମାନଙ୍କୁ ଦେଖିବେ ବହୁତ ଦିନ ଧରିକିରି ତୋର ପକ୍ଷାଗତରେ ଠିକ୍ ହେଉନଥିବେ, ତାପରେ ଦେଖିବେ ଯେଉଁମାନଙ୍କର ଚାଲିବାରେ ସମସ୍ୟା ଥିବ, ଅଣ୍ଟା ବିନ୍ଧା ଥିବ, ଯାହା ମୁଣ୍ଡ ବୁଲାଉଥିବ, ସେହି ପ୍ରକାର ଯାହାର ସ୍ନାୟବିକ ଦୁର୍ବଳତା ଥିବ, ସେହି ରୋଗମାନଙ୍କୁ ଆମେ ପଞ୍ଚକର୍ମ ଚିକିତ୍ସା ଦ୍ୱାରା ଦେଇଥାଉ। ପ୍ରଥମ ଜିନିଷ ଯେଉଁଟା ଗୋଟେ ଭାରତ ସରକାର ସଂସ୍ଥା, ଏଠି ଗରିବ ରୋଗୀ, ସିନିୟର ସିଟିଜେନ୍, ଭଲନେରେବୁଲ୍ ଲୋକଙ୍କୁ ବହୁତ ପ୍ରାଧାନ୍ୟ ଦିଆଯାଇଥାଏ। ଆଉ ଗରିବ ଲୋକମାନଙ୍କ ଭିତରେ ଯେଉଁମାନଙ୍କର ବିପିଏଲ୍ କାର୍ଡ଼ ଅଛି ବା ବର୍ତ୍ତମାନ ଯେଉଁଟା ରାସନ କାର୍ଡ଼ ଅଛି, ଅଗ୍ରାଧିକାର କାର୍ଡ଼ ଅଛି, ସେହି ରୋଗମାନଙ୍କୁ ଫ୍ରିରେ ବା ମାଗଣାରେ ଚିକିତ୍ସା ଦିଆଯାଇଥାଏ। ତାଙ୍କୁ ଚିକିତ୍ସା, ରହିବା ଖର୍ଚ୍ଚ ପ୍ଲସ୍ ଔଷଧ ଏଗୁଡ଼ାକ ସରକାର ତରଫରୁ ବା ସଂସ୍ଥା ତରଫରୁ ଫ୍ରିରେ ଯୋଗାଇ ଦିଆଯାଇଥାଏ। ଆହୁରି ଯେଉଁମାନେ ଦେଖିବେ ସ୍ପେଶିଆଲି ଦେଖିବେ ଯେଉଁମାନେ ବୟୋଜ୍ୟେଷ୍ଠ ରୋଗୀ, ତାଙ୍କୁ ଆମେ ମ୍ୟାକ୍ସିମମ୍ ଯେଉଁ ଡିସ୍କାଉଣ୍ଟ ଅଛି ସରକାର ଦ୍ୱାରା ନିର୍ଦ୍ଧାରିତ, 50%ରୁ ଉର୍ଦ୍ଧ୍ୱ ଡିସ୍କାଉଣ୍ଟରେ ଚିକିତ୍ସା ଯୋଗାଇ ଦିଆଯାଇଥାଏ। ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଏହି ଆୟୁର୍ବେଦିକ ଚିକିତ୍ସାଳୟ ଲୋକଙ୍କ ପାଇଁ ସାଜିଛି ବରଦାନ। ଅନେକ ଲୋକ ଦୂରା ରୋଗରୁ ସୁସ୍ଥ ହୋଇ ଖୁସିରେ ଜୀବନ ବିତାଉଥିବା ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।